I am now happy to announce that there will be no income tax payable up to income of 12 lakh rupees. Middle class ଲୋକମାନଙ୍କ ପାଇଁ କ'ଣ ନିର୍ମଲା ମ୍ୟାମ୍ ଗୋଟେ ଭଗବାନ? କ'ଣ ସତରେ 50 ବର୍ଷ ପାଇଁ ରାଜ୍ୟକୁ ସୁଧମୁକ୍ତ ଋଣ ଦିଆଯିବ? 2025-26ର ବଜେଟରେ ଏତେ ପରିବର୍ତ୍ତନ କେମିତି ହେଲା? କ'ଣ ଏହା ଦିଲ୍ଲୀ ବିହାର ଇଲେକ୍ସନର ଗୋଟିଏ ଚାଲ? With Bihar heading to elections, Finance Minister Nirmala Sitharaman's Budget 2025 speech had a clear focus on the state. देखिए, सबसे ज्यादा तो स्टेटों के नाम देखिए, बिहार जहां पे चोन आ रही है, बिहार बिहार बिहार। मुझे ये समझ नहीं आ रहा कि ये भारत सरकार का बजट है कि बिहार सरकार का बजट है। କ'ଣ ସତରେ ଚାଷୀମାନେ ଫାଇଦାରେ ରହିବେ? ଏଇ ଯେଉଁ phone, bike, cancer medicine, battery, LED TV, leather jacket, ଏହି ସବୁ ଜିନିଷ କମ୍ ଟଙ୍କାରେ ମିଳିବ। कैंसर की दवाएं सस्ती होंगी, मोबाइल फोन सस्ता होगा, एलसीडी एलईडी सस्ती होंगी, भारत में बने कपड़े सस्ते होंगे, 6 जीवन रक्षक दवाएं सस्ती होंगी, मेडिकल उपकरण सस्ते होंगे। ଆମର କୃଷକ ଭାଇମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଆମର ଯେଉଁ କୃଷକ କାର୍ଡ଼ ଥିଲା, ତାର ଲିମିଟକୁ 3 ଲକ୍ଷରୁ ବଢ଼ାଇ 5 ଲକ୍ଷ କରିଦିଆଯାଇଛି। ଏପ୍ରିଲ 1ର ନୂଆ ନିୟମ ଅନୁଯାୟୀ ଚାଷୀମାନେ ଋଣ ପାଇଁ ଆବେଦନ କରିପାରିବେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଲାଭ ମିଳିବ। ଏହାର ଅର୍ଥ କୃଷକଙ୍କୁ କମ୍ ସୁଧରେ ଋଣ ଦେଉଛନ୍ତି। ଏହାଦ୍ୱାରା ଆମକୁ ଅଧିକ ସମସ୍ୟାର ସମାଧାନ ହେବାକୁ ପଡ଼ିବ ନାହିଁ। ଆମ ମିଡିଲ କ୍ଲାସ୍ ଲୋକମାନଙ୍କୁ ଗୋଟିଏ ଚିନ୍ତା ଆସେ, କେମିତି ଆମେ ଖୁସିରେ ଘର ସଂସାର ଚଳାଇବୁ। ଆଜି ଏହି ଚିନ୍ତା ଦୂର ହୋଇଯିବ, କାହିଁକି ନା ନିର୍ମଳା ମ୍ୟାମ୍ ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଏହି 2025-26ର ବଜେଟରେ ଆମକୁ କ'ଣ ମିଳୁଛି, କେଉଁ କ୍ଷେତ୍ରରେ ଓ ଆମକୁ କ'ଣ ସବୁ ଶସ୍ତାରେ ମିଳିବ ତାହା ଜାଣିବା। ଚାଲନ୍ତୁ ଆଗ ଜାଣିବା କ'ଣ ସବୁ ଶସ୍ତା ହେବ। ଏଇ ଯେଉଁ ବାଇକ୍, କପଡ଼ା, ଔଷଧ, ଚପଲ, ମୋବାଇଲ ଫୋନ୍, ଟିଭି, ଏସବୁ ଆମକୁ ଶସ୍ତାରେ ମିଳିବ, ମାନେ ବହୁତ କମ୍ ଟଙ୍କାରେ ମିଳିବ। ଏହାଦ୍ୱାରା କିଛି ମାତ୍ରାରେ ଆମର ସ୍ୱପ୍ନ ପୁରା ହେବ। ଏବଂ ଆଉ ଗୋଟିଏ ବଡ଼ ଖୁସି ଖବର, ଆମକୁ 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଯଦି ଆପଣଙ୍କ ବ୍ୟାଙ୍କରେ 12 ଲକ୍ଷ ଟଙ୍କାରୁ କମ୍ ଟଙ୍କା ଅଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଗତ ଥରର ଟ୍ୟାକ୍ସରେ ଯଦି ଆପଣଙ୍କ ବ୍ୟାଙ୍କରେ 3 ଲକ୍ଷ ଟଙ୍କାରୁ କମ୍ ଅଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁନଥିଲା। ଯଦି ଆପଣଙ୍କ ବ୍ୟାଙ୍କରେ 3 ଲକ୍ଷରୁ 7 ଲକ୍ଷ ଟଙ୍କା ଅଛି, ତାହେଲେ ଆପଣ ବ୍ୟାଙ୍କକୁ 5% ଟ୍ୟାକ୍ସ ଦେଉଥିଲେ ଏବଂ ଯଦି ଆପଣଙ୍କ ବ୍ୟାଙ୍କରେ 7 ଲକ୍ଷରୁ 10 ଲକ୍ଷ ଟଙ୍କା ଅଛି, ତାହେଲେ ଆପଣ 10% ଟ୍ୟାକ୍ସ ଦେଉଥିଲେ। 10ରୁ 12 15%, 12ରୁ 15 20% ଟ୍ୟାକ୍ସ ଦେଉଥିଲେ। କିନ୍ତୁ 2025ର ନୂଆ ସିଲାବସ୍ ଅନୁସାରେ ଆମକୁ 12 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଯିଏ 12 ଲକ୍ଷରୁ ଅଧିକ ଟଙ୍କା ରଖୁଛି, ତାକୁ 12ରୁ 16 ଲକ୍ଷ 15%, 16ରୁ 20 ଲକ୍ଷ 20%, 20ରୁ 25 ଲକ୍ଷ 25%, ଏମିତି ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଆମ ଭଳିଆ ମଧ୍ୟବର୍ତ୍ତୀ ଲୋକମାନେ, ଯାହାର ବ୍ୟାଙ୍କରେ 12 ଲକ୍ଷରୁ କମ୍ ଟଙ୍କା ଅଛି, ସେ କୌଣସି ବି ଟ୍ୟାକ୍ସ ଦେବ ନାହିଁ। ଆପଣ ଭାବୁଥିବେ, ଏତେ ଦୟା ଆମ ମିଡିଲ କ୍ଲାସ୍ ଲୋକମାନଙ୍କୁ କାହିଁକି ଦେଖାଇଲେ? ମୁଁ ଏଇଆ କହିବାକୁ ଚାହୁଁଛି, ଆମ ଭାରତରେ ସବୁଠାରୁ ଅଧିକ ଭୋଟର ବିଜେପିର ଅଛନ୍ତି। ସିଏ ବି 90% ଭୋଟର ଆମ ମିଡିଲ କ୍ଲାସ୍, ଯେଉଁଥିରେ ଆସିବେ ଚାଷୀ ଲୋକମାନେ, ଡ୍ରାଇଭର ଲୋକମାନେ, ଗଭର୍ଣ୍ଣମେଣ୍ଟର ଛୋଟ ମୋଟ ଜବ୍ କରୁଥିବା ଲୋକମାନେ। ଏମାନଙ୍କ ପାଇଁ ବିଜେପିର ଭୋଟର ସଂଖ୍ୟା ଅଧିକ। ଜୁନ୍ 2024ରେ ଯେତେବେଳେ ଲୋକସଭାର ରେଜଲ୍ଟ ଆସିଲା, ସେତେବେଳେ ବିଜେପିକୁ ସେତିକି ସିଟ୍ ମିଳିନଥିଲା ଯେତିକି ସିଟ୍ ସେ ଆଶା କରିଥିଲା। ସେଥିପାଇଁ ବିଜେପିର ଲୋକମାନେ ଏଇଆ ମାନୁଛନ୍ତି, ମିଡିଲ କ୍ଲାସ୍ ଲୋକମାନଙ୍କ ଆଶା ବିଜେପି ପ୍ରତି ଧୀରେ ଧୀରେ ଉଠି ଯାଉଛି, କାହିଁକି ନା ସରକାର ସେ ବର୍ଗର ଲୋକମାନଙ୍କୁ ଦେଖୁନାହାନ୍ତି ଏବଂ ଏହାକୁ ସମାଧାନ କରିବା ପାଇଁ କିଛି ତ ଗୋଟେ କରିବା ଦରକାର ନା। ସେଥିପାଇଁ ଟ୍ୟାକ୍ସରେ ଏତେ ବଡ଼ ପରିବର୍ତ୍ତନ ହେଲା। 2025-26ର ଆର୍ଥିକ ବଜେଟ 50,65,345 କୋଟି ଟଙ୍କା ରହିଛି ଏବଂ କୃଷକମାନଙ୍କ ପାଇଁ 2025ରେ ଗୋଟିଏ ନୂଆ ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନାର କାମ ଉତ୍ପାଦନ ହେଉନଥିବା 100ଟି ଜିଲ୍ଲାରେ ଧନଧାନ୍ୟ ଯୋଜନା ଆରମ୍ଭ ହେବ। ଏହାର ଲକ୍ଷ୍ୟ ହେଲା ଉତ୍ପାଦନ ବଢ଼ାଇବା, ଅଧିକ ଚାଷ କରିବା। ଏବଂ ବିହାରର ଚାଷୀମାନଙ୍କ ପାଇଁ ସବୁଠାରୁ ଅଧିକ ଖୁସି ଖବର ମିଳିଛି। ସେଠାରେ ମଖନା ବୋର୍ଡ ଗଠନ କରାଯାଇଛି ଏବଂ 500 କୋଟି ଟଙ୍କାରେ ଏଆଇ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। ଉଡ଼ାନ ଯୋଜନା ମାଧ୍ୟମରେ ଆଗାମୀ 10 ବର୍ଷରେ 120ଟି ନୂଆ ସହରକୁ ସଂଯୋଗ କରିବାର ଯୋଜନା ରହିଛି। ବିହାରରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ହେବ। ଏବେ ଜାଣିବା ଆମ ଟୋଟାଲ ରାଜ୍ୟ କଥା। ସବୁ ରାଜ୍ୟରେ 50ଟି ପର୍ଯ୍ୟଟନ ସ୍ଥଳୀ କରାଯିବ। ଏହା ହେଲୋ ଇନ୍ ଇଣ୍ଡିଆ ଦ୍ୱାରା ଚିକିତ୍ସା ପର୍ଯ୍ୟଟନକୁ ପ୍ରୋତ୍ସାହିତ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗାମୀ 3 ବର୍ଷରେ ସମସ୍ତ ହସ୍ପିଟାଲରେ ଡେ କେୟାର କର୍କଟ କେନ୍ଦ୍ର ନିର୍ମାଣ କରାଯିବ। 2025-26 ପର୍ଯ୍ୟନ୍ତ 200ଟି ଡେ କେୟାର କର୍କଟ କେନ୍ଦ୍ର କରାଯିବ। ଗିଗା ୱାର୍କର ଯେଉଁମାନଙ୍କ ଚାକିରି ଅସ୍ଥାୟୀ, ସେମାନଙ୍କୁ ଜନ ଆରଣ୍ୟ ଯୋଜନା ଦ୍ୱାରା ଯୋଡ଼ାଯିବ। ରାଜ୍ୟ ସରକାରଙ୍କୁ ଭିତ୍ତିଭୂମି ବିକାଶ ପାଇଁ 1.5 କୋଟି ଟଙ୍କା ମିଳିଛି ଏବଂ ଏହା 50 ବର୍ଷ ପାଇଁ ସୁଧମୁକ୍ତ ଋଣ ରହିବ। ସେହିପରି 5 ଲକ୍ଷ ଏସ୍ ସି ଏସ୍ ଟି ମହିଳାକୁ ନୂଆ ଯୋଜନା ଦିଆଯିବ। ଏହାର ଅଧୀନରେ ଶସ୍ତା ବିଜନେସ୍ ଲୋନ୍ ମିଳିବ। ସେହିପରି ନ୍ୟୁକ୍ଲିୟର ପାଇଁ ନୂଆ ଯୋଜନା ଘୋଷଣା କରାଯାଇଛି। 2047 ସୁଦ୍ଧା 100ଟି ଗିଗାୱାଟ ପରମାଣୁ ବିକାଶ ମିଶନ କରିବାର ଘୋଷଣା କରାଯାଇଛି। ଏହି ମିଶନକୁ ପୂରା କରିବା ପାଇଁ ପ୍ରାଇଭେଟ ସେକ୍ଟର ସହିତ ଆକ୍ଟିଭ ପାର୍ଟନରସିପ୍ କରାଯିବ। ସେନା କର୍ମଚାରୀମାନଙ୍କ ପାଇଁ 1,60,795 ଟଙ୍କା ପେନସନ୍ ପାଇବେ। ବିମାନ ଏବଂ ଏରୋ ଇଞ୍ଜିନ୍ ପାଇଁ 48,616 କୋଟି ଟଙ୍କା ଦିଆଯିବ। ରେଳ ବଜେଟରେ 2,55,000 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏଥିରେ ନୂଆ ଲାଇନ୍ ବିଛାଇବା ପାଇଁ 32,235 କୋଟି ଟଙ୍କା ଦିଆଯିବ। ରେଲୱେ ଲାଇନ୍ ଦୋହରୀକରଣ ପାଇଁ 4,550 କୋଟି ଟଙ୍କା, ସିଗ୍ନାଲିଂ ଓ ଟେଲିକମ୍ ପାଇଁ 6,800 କୋଟି ଟଙ୍କା, ବିଦ୍ୟୁତକରଣ ପାଇଁ 650 କୋଟି ଟଙ୍କା, କର୍ମଚାରୀ କଲ୍ୟାଣ ଉପରେ 833 କୋଟି ଟଙ୍କା, ଷ୍ଟାଫ୍ ଟ୍ରେନିଂ ପାଇଁ 302 କୋଟି ଟଙ୍କା ଏବଂ ରେଲୱେ ସୁରକ୍ଷା ପାଇଁ ପାଣ୍ଠିରେ 45,000 କୋଟି ଟଙ୍କା ଦିଆଯିବ। ଖେଳ ବଜେଟରେ 3,79,430 କୋଟି ଟଙ୍କା ଦିଆଯିବ। ଖେଳ ଇଣ୍ଡିଆ ପାଇଁ 1,000 କୋଟି ଟଙ୍କା ଦିଆଯିବା ବେଳେ ଏଥର ସୁନା ଓ ରୂପା ଉପରେ 6% ହ୍ରାସ କରିବାର ପ୍ରସ୍ତାବ ଦେଇଛନ୍ତି ଅର୍ଥମନ୍ତ୍ରୀ। ଏହି ବଜେଟରେ ବହୁତ ଲୋକ ବହୁତ କଥା କହୁଛନ୍ତି, ଯେମିତିକି ଏହାକୁ ରାହୁଲ ଗାନ୍ଧୀ ବ୍ୟାଣ୍ଡେଡ୍ ବଜେଟ୍ କହୁଛନ୍ତି, କାହିଁକି ନା ଏବେ ଆମ ଇକୋନୋମିର ବହୁତ ଖରାପ ସମୟ ଚାଲିଛି। ଆଉ କେତେ ଜଣ ବେକାର ବଜେଟ୍ କହୁଛନ୍ତି, ବି ଫର୍ ବେକାର, ବି ଫର୍ ବିହାର କହୁଛନ୍ତି। ଚାଲନ୍ତୁ ଜାଣିବା ନିର୍ମଳା ମ୍ୟାମ୍ ଏହି ବଜେଟରେ କ'ଣ ପରିବର୍ତ୍ତନ କରିଛନ୍ତି ଏବଂ ଆଗକୁ ଆସୁଥିବା ବଜେଟରେ କ'ଣ ପରିବର୍ତ୍ତନ କରିବେ। ଯେତେବେଳେ ନିର୍ମଳା ମ୍ୟାମ୍ ବଜେଟର ସ୍ପିଚ୍ ଦେଉଥିଲେ, ଦେଖ ନିର୍ମଳା ମ୍ୟାମ୍ 4ଟି ଶବ୍ଦ ଅଧିକ କହୁଥିଲେ। ଗୋଟିଏ ହେଲା ଗରିବ, ୟୁଥ୍, ଫାର୍ମର, ମହିଳା। ଏହି 4 ଜଣଙ୍କୁ ବହୁତ ଫୋକସ୍ କରିଥିଲେ। ଦେଖ, ଗ୍ଲୋବାଲି ବହୁତ ପ୍ରୋବ୍ଲେମ୍ ଚାଲିଛି, ଏହାପରେ ବି ଭାରତ ଅଲଗା କଣ୍ଟ୍ରି ଅପେକ୍ଷା ଅଧିକ ଡେଭଲପ୍ କରିଛି। କିଛି ଦିନ ପରେ ଆପଣ ଦେଖିଥିବେ ଜିଡିପି ଗ୍ରୋଥ୍ ଖସି ଯାଇଥିଲା। ଦେଖ, ଯେତେବେଳେ ସେ ବାରମ୍ବାର ବିକଶିତ ଭାରତ କହୁଥିଲେ, ସେ ଭାରତ ଭିତରେ କ'ଣ ସବୁ ଆସିବ? ସେ ଭାରତ ଭିତରେ କେହି ଗରିବ ନ ରୁହନ୍ତୁ, ସ୍କୁଲରେ ଭଲ ଶିକ୍ଷା ମିଳିବ, ହେଲ୍ଥ କେୟାର ମେଡିସିନ କ୍ଷେତ୍ରରେ କହିଛନ୍ତି, ଏବଂ ଆମ ସ୍କିଲ୍ ଲେବର 100% ରୁହନ୍ତୁ, 70% ଓମେନ୍କୁ ଇକୋନୋମିକ୍ ବ୍ୟବସ୍ଥାରେ ଆକ୍ଟିଭ କରାଯିବ, ୟୁଥ୍ମାନଙ୍କ ପାଇଁ ମେଡିକାଲରେ 75,000 ସିଟ୍ ବଢ଼ାଇଛନ୍ତି, ଦେଶର 23ଟି I I T ସ୍କୁଲରେ 6,500 ସିଟ୍ ବଢ଼ାଇଛନ୍ତି, ସବୁ ସରକାରୀ ସ୍କୁଲ ପ୍ରାଥମିକ ମେଡିକାଲକୁ ବ୍ଲଡ ବ୍ୟାଙ୍କ ସହ କନେକ୍ଟ କରାଯିବ, ଏମ୍ଏସ୍ଏମ୍ଇ ପାଇଁ ଲୋନ୍ ଗ୍ୟାରେଣ୍ଟି ଲିମିଟକୁ 5 କରୋଡ଼ରୁ ବଢ଼ାଇ 10 କରୋଡ଼ କରିଛନ୍ତି।